ଥରେ ଗୋଟେ ମୂର୍ତ୍ତିକାର ଯିଏକି ଏବେ ମୂର୍ତ୍ତି ବନେଇବା ଶିଖିଥିଲା, ସେ ଏକୁଟିଆ ଗୋଟେ ଜଙ୍ଗଲରେ ଯାଉଥିଲା। ଜଙ୍ଗଲରେ ତାକୁ ଗୋଟେ ବଡ଼ ପଥର ଦେଖାଗଲା। ସେଇ ପଥରକୁ ଦେଖି ମୂର୍ତ୍ତିକାର ତାର ମନରେ ଭାବିଲା, ମୁଁ ପଥରରେ ଭଗବାନଙ୍କର ସୁନ୍ଦର ମୂର୍ତ୍ତି ତିଆରି କରିପାରିବି। ସେଇ ମୂର୍ତ୍ତିକାର ଏବେ ମୂର୍ତ୍ତି ବନେଇବା ଶିଖିଥିଲା। ସେ ବହୁତ ଖୁସି ଥିଲା ମୂର୍ତ୍ତି ବନେଇବା ପାଇଁ। ସେଥିପାଇଁ ତାକୁ ଯେଉଁଠି ବି ବଡ଼ ବଡ଼ ପଥର ଦେଖାଯାଏ ସେ ମୂର୍ତ୍ତି ବନେଇବାକୁ ଭାବେ। ସେ ଲୋକଟି ତାର ବ୍ୟାଗରୁ ମୂର୍ତ୍ତି ବନେଇବାର ସରଞ୍ଜାମ ବାହାର କଲା। ସେହି ପଥର ପାଖରେ ମୂର୍ତ୍ତି ବନେଇବା ପାଇଁ ବସିଗଲା। ଯେତେବେଳେ ସେ ହାତୁଡ଼ିରେ ସେ ପଥରକୁ ମାରିଲା, ସେ ପଥରରୁ ଗୋଟେ ଶବ୍ଦ ଆସିଲା କି ମୋତେ କଷ୍ଟ ହେଉଛି। ସେ ଲୋକ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଆଖପାଖକୁ ଅନେଇଲା। ପୁଣି ଥରେ ପଥରକୁ ହାତୁଡ଼ିରେ ମାରିଲା। ପୁଣି ସେଇ ପଥରରୁ ଶବ୍ଦ ଆସିଲା କି ମୋତେ କଷ୍ଟ ହେଉଛି। ସେଇ ଲୋକ ବ୍ୟାଗ୍ ଧରିକି ସେଇଠାରୁ ଚାଲିଗଲା। ଆଉ ସେ ପଥରକୁ ସେଇଠି ଛାଡ଼ିଦେଲା। ଟିକିଏ ଆଗକୁ ଗଲା ପରେ ତାକୁ ଆଉ ଗୋଟେ ପଥର ଦେଖାଗଲା। ସେ ପୁଣି ଭାବିଲା ମୂର୍ତ୍ତି ବନେଇବା ପାଇଁ। ଆଉ ସରଞ୍ଜାମ ବାହାର କରିକି ହାତୁଡ଼ିରେ ପ୍ରହାର କଲା। ସେଇ ପଥରକୁ ବି କଷ୍ଟ ହେଉଥିଲା, କିନ୍ତୁ ସେ ପଥର କିଛି ନ କହି ଚୁପଚାପ ଶୋଉଥିଲା। କିଛି ସମୟ ପରେ ସେଇ ମୂର୍ତ୍ତିକାର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିଦେଲା। ମୂର୍ତ୍ତି ବନେଇ ସାରିବା ପରେ ସେ ମୂର୍ତ୍ତିକୁ ସେଇଠି ଛାଡ଼ିଦେଇ ଆଗକୁ ଚାଲିଲା। ସେ ଗୋଟେ ଗାଁରେ ପହଞ୍ଚିଗଲା। ପହଞ୍ଚି ଜାଣିପାରିଲା କି ସେଇ ଗାଁରେ ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ସେଇ ମନ୍ଦିର ପାଇଁ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଦରକାର। ସେଇ ମୂର୍ତ୍ତିକାର ଗାଁ ଲୋକଙ୍କୁ କହିଲା, ମୁଁ ଏବେ ଜଙ୍ଗଲରେ ଭଗବାନଙ୍କର ସୁନ୍ଦର ମୂର୍ତ୍ତି ବନେଇଛି। କିଛି ଲୋକ ଯାଅ ଆଉ ସେ ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପନ କରିଦିଅ। ଗାଁର କିଛି ଲୋକ ଜଙ୍ଗଲକୁ ଯାଇ ମୂର୍ତ୍ତିକୁ ଆଣିଲେ ଆଉ ସେ ମନ୍ଦିରରେ ସ୍ଥାପନ କରିଦେଲେ। ଜଣେ ଗାଁ ଲୋକ କହିଲା, ମୂର୍ତ୍ତି ତ ସ୍ଥାପନ ହୋଇଗଲା, ନଡ଼ିଆ ପିଟିବା ପାଇଁ ଗୋଟେ ପଥରର ଆବଶ୍ୟକ। ସେଇ ମୂର୍ତ୍ତିକାର ତାଙ୍କୁ କହିଲା, ତୁମେମାନେ ଯେଉଁଠୁ ସେଇ ମୂର୍ତ୍ତି ଆଣିଲ, ଆଉ କିଛି ବାଟ ଆଗକୁ ଗଲେ ଗୋଟେ ପଥର ଅଛି, ତାକୁ ନେଇ ଆସ। ଗାଁ ଲୋକମାନେ ପଥରକୁ ଆଣି ଭଗବାନଙ୍କ ସାମ୍ନାରେ ରଖିଦେଲେ। ଥରେ ରାତିରେ ମୂର୍ତ୍ତି ଆଉ ପଥର ଦୁଇଜଣ କଥା ହେଲେ। ପଥର ସେ ମୂର୍ତ୍ତିକୁ କହିଲା, ତୁମେ କେତେ ଖୁସି ଅଛ। ଗାଁ ଲୋକ ତୁମକୁ ପୂଜା କରୁଛନ୍ତି, ତୁମକୁ ଫୁଲରେ ସଜଉଛନ୍ତି ଆଉ ମାନୁଛନ୍ତି। ମୋ ଉପରେ ନଡ଼ିଆ ଫଟଉଛନ୍ତି। ମୋତେ କଷ୍ଟ ହୁଏ ନଡ଼ିଆ ଫାଟିବା ସମୟରେ। ମୂର୍ତ୍ତି ସେ ପଥରକୁ ସୁନ୍ଦର ଜବାବ ଦେଲା, ସେଦିନ ଯଦି ସେଇ ମୂର୍ତ୍ତିକାରର ପ୍ରହାର ତୁ ସହି ଯାଇଥାନ୍ତୁ, ଆଜି ମୋ ଜାଗାରେ ତୁ ଥାଆନ୍ତୁ ଆଉ ତୋ ଜାଗାରେ ମୁଁ ରହିଥାନ୍ତି। ତୁ ସେଦିନ ସହିପାରିଲୁନି, ସେଥିପାଇଁ ଲୋକ ଆଜି ତୋ ଉପରେ ନଡ଼ିଆ ଫଟଉଛନ୍ତି ଆଉ ମୋତେ ପୂଜା କରୁଛନ୍ତି। ବନ୍ଧୁ, ସୁନ୍ଦର କଥାଟିଏ କେହି ଜଣେ କହିଛନ୍ତି, ଜିନ୍ଦଗି ଜିନା ଆସାନ नहीं होता, बिना संघर्ष के कोई महान नहीं होता, जब तक ना पड़े हाथोड़ की चोट, पत्थर भी भगवान नहीं होता। ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ ଭାଇ।